ସାତ ବର୍ଷ ହେଲା ଆମେ ଆନ୍ଦୋଳନ କରୁଛୁ ଆମ ମା ମାଟି ପାଇଁ। ଆମକୁ ବହୁତ ଜାଗାରେ ମାରି ଗୁଳି ମାଡ଼ କରି ନଈ ପହଁରେଇ ଟେଣ୍ଟରେ ପଡ଼ି ବହୁତ ବହୁତ ଘଟଣା ଆମକୁ ଘଟେଇଲା। ମହିଳାମାନଙ୍କୁ କିପରି ଆନ୍ଦୋଳନରୁ ହଟେଇ ଦେବାକୁ ପଡ଼ିବ ବିଭିନ୍ନ ପ୍ରକାର ପ୍ରୟାସ ଚଲେଇଲା ପୋସ୍କୋ କମ୍ପାନୀ। ହଁ ହେଇଛି, ତାଙ୍କୁ ଗୁଳି ମାଡ଼ ହେଇଛି, ତାଙ୍କୁ ଇଏ ହେଇଛି, ବମ୍ ପକେଇଛନ୍ତି, ତାଙ୍କ ଉପରେ ବି ଅତ୍ୟାଚାର କରିଛନ୍ତି ପ୍ରଶାସନ। ତାପରେ ଯେଉଁ 2010 ମେ 15 ତାରିଖରେ ଯେଉଁ ନିର୍ମମ ବା ଧୂମ୍ ଲାଠି ପ୍ରହାର କଲା, ଯେଉଁ ଷ୍ଟିୟର ଗ୍ୟାସ୍ ପ୍ରୟୋଗ କଲା, ଯେଉଁ ମହିଳାମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା ପୋଲିସ, ତା ଦେହରେ 100ରୁ ଉର୍ଦ୍ଧ ମହିଳା ଇଞ୍ଜୁର୍ଡ଼ ହେଲେ। ଯେଉଁ ମହିଳାଙ୍କର ରବର ଗୁଳି ବି ଏବେ ବାହାରିନି ତାଙ୍କ ଦେହରେ ଅଛି। ଆମେ ଦେବୁ ଆଉ କ'ଣ କରିବ, କିଏ ଗୁଳି ମାରିବ, କିଏ ତୋପ ମାରିବ, କିଏ ବନ୍ଧୁକ ମାରିବ, ଖାଇଛୁ ଆମେ ବହୁତ ଖାଇଛୁ।